ଜୟ ଜଗନ୍ନାଥ ସାଙ୍ଗମାନେ। ଏଇ ଭିଡିଓଟି ଦେଖିଲେ ଗୋବରା ଭକ୍ତ ଯେତେ ଅଛନ୍ତି, ଅନ୍ଧଭକ୍ତ, ଗୁଜରାଟୀ ବିହନ ଛୁଆ ମାନେ, ତାଙ୍କମାନଙ୍କୁ ଲଜ୍ଜା ବହୁତ ଲାଗିବ। ହଇରେ ଗୁଜରାଟୀ ବିହନ ଛୁଆ ମାନେ, ଏଇ ଭିଡିଓଟି ଟିକେ ଦେଖ। ଆଉ ଦେଖିବା ପୂର୍ବରୁ ଗୋଟେ କଥା କହିଦଉଛି, ଏ ଭିଡିଓଟି ଦେଖିଲା ପରେ ତମକୁ ତ ଲଜ୍ଜା ବହୁତ ଲାଗିବ, ହେଲେ କେହି ସୁଇସାଇଡ କରିବନି। ସାଙ୍ଗମାନେ, ଚାଲନ୍ତୁ, ଏ ଶ୍ୱଶୁର ପୁଅ ଗାମୁଛା ବାଲା ସୋସିଆଲ ଠକ କଣ ଗୋଟେ ବ୍ରେକିଂ ନ୍ୟୁଜ ଦେଖେଇ ପକଉଛି। ଚାଲନ୍ତୁ, ତାର ଟିକେ ବ୍ରେକିଂ ନ୍ୟୁଜ ଟା ଦେଖିବା। ଓଡ଼ିଶାବାସୀ, ଓଡ଼ିଶାବାସୀ, ବ୍ରେକିଂ ନ୍ୟୁଜ୍। ଓଡ଼ିଶାବାସୀ, ଓଡ଼ିଶାବାସୀ, ବ୍ରେକିଂ ନ୍ୟୁଜ୍। ବାରବାଟୀକୁ ନେଇ ବାରବାଟୀରେ ବିଭ୍ରାଟ ଦେଖିବାକୁ ମିଳିଛି ଏବଂ ଯେଉଁ ସୂଚନାଟି ଆମର ହସ୍ତଗତ ହୋଇଛି, ଅଧାରୁ ଅଟକିଛି ବାରବାଟୀ ମ୍ୟାଚ୍। ୱାନ୍ଡେ ମ୍ୟାଚ୍, ଯାହା ଉପରେ ସାରା ବିଶ୍ୱର ନଜର ରହିଥିଲା। ଅନ୍ତର୍ଜାତୀୟ ମ୍ୟାଚ୍ ଚାଲିଥିଲା ବାରବାଟୀରେ, କିନ୍ତୁ ଭାରତ ଇଂଲଣ୍ଡ ଦିନିକିଆ ମ୍ୟାଚ୍ ଅଧାରେ ଅଟକିଥିବା ନେଇ ବଡ଼ ଖବର ସାମ୍ନାକୁ ଆସୁଛି। ବନ୍ଦ ହୋଇଗଲା ବ୍ରଡ୍ ଲାଇଟ୍। ଇଏ ବ୍ରଡ୍ ଲାଇଟ୍ ବନ୍ଦ ହେବା କାରଣରୁ ଖେଳ ଅଟକିଛି। ଲାଇଟ୍ କଟିବାରୁ ଅଟକିଛି ମ୍ୟାଚ୍। ଏଠି ବିଭ୍ରାଟ ଦେଖିବାକୁ ମିଳୁଛି। ଇଏ ବିଭ୍ରାଟ ପାଇଁ କିଏ ଦାୟୀ? କାହିଁକି ପୂର୍ବରୁ ଏସବୁ ଜିନିଷର ତଦାରଖ କରାଯାଇ ନଥିଲା? ଇଏ ସବୁ ପ୍ରଶ୍ନ ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ଇଂଲଣ୍ଡ ଟପ୍ ଅର୍ଡରଙ୍କର ଧୁଆଧାର ବ୍ୟାଟିଂ ପରେ ଭାରତୀୟ ବୋଲର ଆଜି କମ୍ବ୍ୟାକ୍ କରିଥିବା ଦେଖିବାକୁ ମିଳୁଛି, କିନ୍ତୁ ବର୍ତ୍ତମାନ ସମୟରେ ଇଏ ଫ୍ଲଡ୍ ଲାଇଟ୍ କଟିବାରୁ ମ୍ୟାଚ୍ ଅଧାରେ ଅଟକିଛି। ହଇରେ ଗୁଜରାଟୀ ବିହନ ଛୁଆ ମାନେ, ଭିଡିଓଟି ଦେଖିଲେ ତ ତମକୁ ତ ଲଜ୍ଜା ବହୁତ ଲାଗିଥିବ, କାରଣ ତୁମ ବୋପା ନେଲା 8000 ଟିକେଟ, ତମ ଭେଣେଇ ନେଲା 5000 ଟିକେଟ, ସବୁ ଟିକେଟ ନେଇକି ବ୍ଲାକ ରେ ବିକି ପାଇଲ, କିନ୍ତୁ ଲାଇନ କଟିଗଲା, ଅନ୍ଧାରେ ଲୋକ ରହିଗଲେ, ଲାଇଟ ର ବ୍ୟବସ୍ଥା କରିପାଇଲନି। ଧିକ୍ ତମ ଜୀବନରେ, ଛି ଛି ଛି।